କ'ଣ କୁଆଡ଼େ ବୁଲୁଛ ହିରୋଇନ୍ ହେଇକିରି? ହାଁ କ'ଣ ହେଲା? ଆରେ ଆରେ କ'ଣ ହେଲା? ଭୂତୁଣୀ ମୋ ଭୂତୁଣୀ କୁଆଡ଼େ ଗଲା? ଇଆଡ଼େ ଟିକେ ଅନାଅ, ଗୋଟେ ଥର ଚେହେରା ଦେଖାଅ। ନୂଆ ବୋହୂ ହେଇକି କାହିଁକି ବସିଛ? ଦେଖାଅ। ଓକେ, ମୁଁ ଚାଲିଲି। ଆଇ ଲଭ୍ ୟୁ। କ'ଣ ଟିକେ ଦେଖାଉନ ଚେହେରା, ଦେଖାଅ ଟିକେ। ହଉ ମୁଁ ଚାଲିଲି, ନ ଦେଖାଅ। ନାନୀ ହାଲୋ କୁହ, ହାଲୋ। କିଏ ନାହିଁ, ତମେ ହାଲୋ କହୁନ। ହାତ ହଲେଇକିରି। ହଉ ଖାଅ, କ'ଣ ଖାଇବ ମୁଁ ଟିକେ ଦେଖେ। କ'ଣ ଖାଇବା? ଆସ ମିଶିକି ଖାଇବା। ରୁଟି ନା ପରଠା ଆଉ ଚା? ଥ୍ୟାଙ୍କ ୟୁ। ଓକେ, ରଖୁଛି।